ମୁଁ ଆଜି ବହୁତ ଖୁସି କାହିଁକି ନା ମୋତେ ମିଳିଯାଇଥିଲା ଏହି ସୁନ୍ଦର ଗୋଲାପଟି। ତ କଥା ଏମିତି କି ଆଜି ଆମ ଲ୍ୟାବ୍ରେ ଜଣେ ଦିଦିଙ୍କର PhD ଥେସିସ୍ର ମେନ୍ ଡିଗ୍ରୀ ଆୱାର୍ଡ଼ ହୋଇଥିଲା। ତ ଆମ ଦିଦି ବି ମଧ୍ୟ ଅତି ସୁନ୍ଦର ନିଖୁଣ ସ୍ପଷ୍ଟ ଭାବେ ପ୍ରେଜେଣ୍ଟେସନଟି କମ୍ପ୍ଲିଟ୍ କରିଦେଇଥିଲେ। ଦୀର୍ଘ 5ରୁ 7 ବର୍ଷର PhD ପରେ ତପସ୍ୟାର ଆଜି ଥିଲା ଶେଷ। ଆଉ ଆମେମାନେ ସେଇ ଖୁସିରେ କେକ୍ଟି କାଟି ଛୋଟ ସେଲିବ୍ରେସନ୍ଟେ କରିଦେଇଥିଲୁ। ସତରେ ନା ନିଜ ନାଁ ଆଗରେ ଡକ୍ଟର ଲାଗିଗଲେ ମନଟା ଖୁସିରେ ଗର୍ବରେ ଭରପୁର ହୋଇଯାଏ ନା। ଆଜିର ଦିନଟା ଦିଦିଙ୍କ ଲାଗି ଯେତିକି ବି ଖୁସି ସେତିକି ଇମୋସନାଲ୍ ବି ଥିଲା। ଯେତେ ହେଲେ ଏତେ ଦିନ ଘରଠୁ ବାହାରେ ରହି ବାପା ମାଆଙ୍କଠୁ ଦୂରେଇ ରହି ଏତେ କଷ୍ଟରେ ଡିଗ୍ରୀଟେ ଆଚିଭ୍ କରିବା ଯେ କେତେ କଷ୍ଟକର, ଯିଏ ଏଇ ସିଚୁଏସନ୍ରେ ରହିଛି ସେ ହିଁ ଜାଣିଛି। ଫାଇନାଲି ସେ ହେଇଯାଇଥିଲେ ପ୍ରିୟଙ୍କାଠୁ ଡକ୍ଟର ପ୍ରିୟଙ୍କା ପାତ୍ର। ଆଉ ଆମେମାନେ ବି ତାଙ୍କ ପାଇଁ ବହୁତ ଖୁସି ଥିଲୁ। ସତରେ ବହୁତ ଖୁସି ଲାଗୁଥିଲା। ଆଉ ତାଙ୍କ ମୁହଁରେ ଖୁସି ଦେଖି ଆମମାନଙ୍କ ଖୁସି ବି ଆହୁରି 2 ଗୁଣା 2 ଡବଲ୍ ହୋଇଯାଉଥିଲା। ଆଉ ମୁଁ ଏଇଠି ଆଗକୁ ତାଙ୍କର ପ୍ଲସ୍ ଆମମାନଙ୍କର ସେଇ ହ୍ୟାପି ମୋମେଣ୍ଟସ୍ର କିଛିଟା ଫଟୋ ସେୟାର କରୁଛି। ତ ତାପରେ ଆମେ ତାଙ୍କୁ ଛାଡ଼ିବା ଲୋକ ଆମେମାନେ ତାଙ୍କୁ ନେଇକି ଚାଲି ଯାଇଥିଲୁ ଟିକେ ଭୁବନେଶ୍ୱର ଆଡ଼େ। ଦିଦିଙ୍କର ବି ସେଇଠି କିଛିଟା କାମ ଥିଲା। ଆଉ ଆମମାନଙ୍କର ବି ଟିକେ ବୁଲାବୁଲି ବି ହେଇଯାଇଥିଲା, ମାଇଣ୍ଡ ଫ୍ରେଶ୍ ବି ହେଇଯାଇଥିଲା। ଆଉ ଭୁବନେଶ୍ୱରରୁ ସେଇ ଲମ୍ବା ଭିଡ଼ ଟ୍ରାଫିକ୍ର ଜୋରଦାର ଷ୍ଟ୍ରଗଲ୍ କରିସାରିବା ପରେ ଆମେମାନେ ଟିକେ ପହଞ୍ଚି ଯାଇଥିଲୁ ଖାଇବା ପିଇବା ଆଡ଼େ। ସେଇଠି ଯାଇକି ଦେଖୁ ତ ଗରମ ଗରମ ଜିଲାପି ପକୁଡ଼ି ସବୁ ବନା ହେଇକି ରଖା ହେଉଥିଲା। ଆଉ ଆମେମାନେ ବି ସେଇଠି ଟିକେ ଜିଲାପି ଟିକେ ପକୁଡ଼ି ସବୁଥିରୁ ଅଳ୍ପ କିଛି କିଛି ଖାଇଦେଇକି ପୁଣି ନେକ୍ସଟ ଖାଦ୍ୟ ଅଭିମୁଖେ ବଢ଼ି ଯାଇଥିଲୁ, ଯେଉଁଟାକି ଥିଲା ଆମର ସ୍ପେଶାଲ ଚାଉମିନ୍, ଭେଜ୍ ଚାଉମିନ୍। ଦେନ୍ ତାପରେ ପରଟା ଆଉ ଚିଲି ପନିର ଖାଇକି ଆମର ଡିନର୍ ବି କମ୍ପ୍ଲିଟ୍ କରିଦେଇଥିଲୁ ସେ। ଦେନ୍ ତାପରେ ଆମେମାନେ ଟିକେ ବୁଲାବୁଲି ଟିକେ ଗପସପ୍ କରି ଘରକୁ ଫେରି ଆସିଥିଲୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।